କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଟଣା ବୈତରଣୀ ନଦୀର ଅନୁସୟା ଘାଟରେ ମକର ସ୍ନାନ କରି ଦେବଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟ ଦେଇ ପ୍ରବାହିତ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ସ୍ନାନ କରିଛନ୍ତି। ସ୍ନାନ ପରେ ପ୍ରଥମେ ପାଟଣା ବୈତରଣୀ ନଦୀ ସନ୍ନିକଟ ପରମେଶ୍ୱର ମହାଦେବଙ୍କ ଦର୍ଶନ ପରେ ପୁରାତନ ଆନନ୍ଦେଶ୍ୱର ମହାଦେବ ଦର୍ଶନ କରି ବ୍ରାହ୍ମଣଙ୍କ ଦ୍ୱାରା ରାଜ୍ୟବାସୀଙ୍କ କଲ୍ୟାଣ ନିମନ୍ତେ ଜଳାଭିଷେକ କରିଛନ୍ତି। ଏଠାରୁ ମୁଖ୍ୟମନ୍ତ୍ରୀ ସଡ଼କ ପଥରେ ଯାଇ ଚାକୁଣ୍ଡାପାଳ ପଞ୍ଚାୟତ ଶ୍ୟାମସୁନ୍ଦରପୁର ଗ୍ରାମର ବିଜେପି କାର୍ଯ୍ୟକର୍ତ୍ତା ହରି ମହାନ୍ତଙ୍କ ଘରେ ଜଳଖିଆ ଖାଇଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 2022 ମସିହାରେ ସଦର ବିଧାୟକ ଥିବାବେଳେ ପାଟଣା ମୁଖ୍ୟାଳୟ ବୈତରଣୀ ନଦୀର ଅନୁସୟା ଘାଟରେ ମକର ବୁଡ଼ ପକାଇଥିଲେ। ପ୍ରତିବର୍ଷ ସେ ମକର ସଂକ୍ରାନ୍ତିରେ ଦ୍ୱିତୀୟ ଗଙ୍ଗା ପାଟଣା ବୈତରଣୀ ନଦୀରେ ବୁଡ଼ ପକାନ୍ତି। ଚଳିତ ବର୍ଷ ସେ ମୁଖ୍ୟମନ୍ତ୍ରୀ ହେବା ପରେ ବି ନିଜ ସଂସ୍କୃତିକୁ ନ ଭୁଲି ବୈତରଣୀରେ ବୁଡ଼ ପକାଇବା ନିଷ୍ପତ୍ତିକୁ ପାଟଣା ଅଞ୍ଚଳର ବୁଦ୍ଧିଜୀବୀମାନେ ସ୍ୱାଗତ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍। ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ଆଜି ଆମର ଏ କେନ୍ଦୁଝର ଜିଲ୍ଲାର ପାଟନାଠାରେ ପୁଣ୍ୟତୋୟା ବୈତରଣୀ କୂଳରେ ମକର ବୁଡ଼ 7 ଥର ମାରିଲା ପରେ ଏଠି ଯେଉଁ ମନ୍ଦିର ଅଛି, ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କଲି ଏବଂ କେନ୍ଦୁଝର ଜିଲ୍ଲାର ସର୍ବମଙ୍ଗଳ କାମନା କରିଛି। କେନ୍ଦୁଝର ଜିଲ୍ଲାର ବିକାଶ ହଉ, ସମୃଦ୍ଧି ହେଉ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ କିଭଳି ଭାବରେ ଲୋକଙ୍କର ଉନ୍ନତି ହେବ ଏବଂ ଏ ଜିଲ୍ଲାକୁ କେମିତି ଶିଳ୍ପ ଆସିବ, ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲି। ଠାକୁରଙ୍କର ଆଶୀର୍ବାଦରେ ହିଁ ତାହା ସମ୍ଭବ ହେବ ଏବଂ ସର୍ବୋପରି ଓଡ଼ିଶାର ସର୍ବମଙ୍ଗଳ କାମନା କରିଛି। ଆଜି ଓଡ଼ିଶାର ଯେଉଁ ନୂଆ ସରକାର ଆଜି ଆସିଛି, ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଆଜି ଓଡ଼ିଶାର ଦାୟିତ୍ୱ ଏବଂ ନେତୃତ୍ୱ ନେବା ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ସର୍ବମଙ୍ଗଳ କାମନା କରିବା ସହିତ ଓଡ଼ିଶାର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଇଏ ଆମ ସଂକଳ୍ପ ଯେଉଁ ଅଛି, ତାକୁ ସେଇ ଆଧାରରେ ଗତ 12 ତାରିଖରେ 7 ମାସ ଆମ ସରକାର ପୂରଣ କରିଛନ୍ତି ଏବଂ ଆମେ ମଧ୍ୟ ତ୍ୱରାନ୍ୱିତ ଆମ କାମ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚଲେଇଛୁ। ଗତକାଲି ଦିଲ୍ଲୀରେ ଆୟୁଷ୍ମାନ ଭାରତକୁ ଆମେ ଯୋଡ଼ିଛୁ ରାଜ୍ୟ ସରକାରର ଯୋଜନା ସହିତ କେନ୍ଦ୍ର ସରକାରକୁ ଏବଂ ସେଥିରେ 1 କୋଟି 3 ଲକ୍ଷ ଲୋକମାନେ ସେବା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଉପକୃତ ହେଇପାରିବେ ଏବଂ ଯେଉଁ ବୁଢ଼ା ଲୋକମାନେ ବା ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ଆମ ଓଡ଼ିଶାରେ 23 ଲକ୍ଷ ଅଛନ୍ତି, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିକରି ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା ଇଏ କରାଯାଉଛି। ଏବଂ ସେଥିପାଇଁ ମଧ୍ୟ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏମ୍ଓୟୁ ସାଇନ୍ କରାଗଲା, ଯାହାକି ଏକ ନିଶ୍ଚିତ ଭାବରେ ଐତିହାସିକ ହେବ ଆମ ଓଡ଼ିଶା ପାଇଁ, ଲୋକଙ୍କୁ ସେବା କ୍ଷେତ୍ରରେ ସେବା ଯୋଗାଇ ଦେବା ପାଇଁ।